ନମସ୍କାର, ରେଡ଼ିଓ ପ୍ରେମୀ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏ ଯେଉଁ ରେଡ଼ିଓ ସେଟ୍ ଦେଖୁଛନ୍ତି, ଏ ହେଉଛି ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ଏକ୍ସଏଚ୍ ଡାଟାର ରେଡ଼ିଓ। ଏ ରେଡ଼ିଓକୁ ପ୍ରାୟ ମୁଁ ଗୋଟେ ବର୍ଷ ହେବ ୟୁଜ୍ କରୁଛି। ଏଇଟା ତ ଅଫଲାଇନ୍ରେ ମିଳୁନି, ଅନଲାଇନ୍ରୁ ମୁଁ କିଣିଥିଲି। ତେବେ ବର୍ତ୍ତମାନ ଏଥିରେ କିଛି ପ୍ରୋବ୍ଲେମ୍ ମୁଁ ଫେସ୍ କରୁଛି, ଯାହାକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ କହିବି। ଯଦି ଆପଣ ଏହି ବ୍ରାଣ୍ଡର ପର୍ଟିକୁଲାର ଏଇ ମଡ଼େଲର ରେଡ଼ିଓ କିଣିବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟିକୁ ଆପଣ ଦେଖନ୍ତୁ। ହୁଏତ ଆପଣମାନଙ୍କୁ କିଛି ତଥ୍ୟ ଏଠି ମିଳିଯିବ, ଆପଣଙ୍କର ମାଇଣ୍ଡ ମଧ୍ୟ ପରିବର୍ତ୍ତନ ହୋଇଯାଇପାରେ, ଆପଣ ଏ ରେଡ଼ିଓକୁ ନେବେ କି ନାହିଁ। ବର୍ଷେ ହେଲାଣି ୟୁଜ୍ କରୁଛି। ଏଥିରେ ଆପଣଙ୍କୁ ବ୍ୟାଟେରୀର ପ୍ରୋବ୍ଲେମ୍ କିଛି ନାହିଁ, ବାକି କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ଏଠି ଗୋଟେ ବଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ ଦେଖୁଛି। ଏଠି ବର୍ତ୍ତମାନ ଏଠି ଆପଣ ଦେଖିପାରୁଥିବେ, ଏଥିରେ ଏକ୍ସଟର୍ନାଲ୍ ଆଣ୍ଟିନା ଲଗାଇବା ପାଇଁ ଆଣ୍ଟିନା ଜ୍ୟାକ୍ ଅଛି, ଯେଉଁଥିରେ ଆପଣ ବହୁତ ଦୂରରେ ଥିବା ଏଫ୍ ଏମ୍ ଷ୍ଟେସନକୁ ଆପଣ ଏଥିରେ ରିସିଭ୍ କରିପାରିବେ। ଆପଣଙ୍କ ପାଖାପାଖି ଥିବା ରେଡ଼ିଓ ଷ୍ଟେସନ ପାଇଁ ଆପଣ କେବଳ ଏରିଏଲ୍କୁ ଉପର କଲେ ଚାଲିବ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣଙ୍କ ଠାରୁ ବହୁତ ଦୂରରେ ଷ୍ଟେସନ ଅଛି, ତେବେ ଆପଣ ଏକ୍ସଟର୍ନାଲ୍ ଆଣ୍ଟିନା ଲଗାଇ ପାରିବେ ଛାତ ଉପରେ କିମ୍ବା କୌଣସି ଜାଗାରେ। ମୁଁ ମଧ୍ୟ ଆଣ୍ଟିନା କରିକି ରଖିଛି, ଯାହା ପାଇଁ ଆପଣଙ୍କୁ ଏଇଭଳିଆ ପିନ୍ କରିବାକୁ ପଡ଼ିବ। ନେକ୍ସଟ ଭିଡ଼ିଓରେ କେବେ ଆପଣମାନଙ୍କୁ ମୁଁ ଆଣ୍ଟିନା ଦେଖେଇବି। ବର୍ତ୍ତମାନ ଏଥିରେ ଯେଉଁ ପ୍ରୋବ୍ଲେମ୍ ଆସୁଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଯେବେ ଏକ୍ସଟର୍ନାଲ୍ ଆଣ୍ଟିନାର ଆପଣ ୟୁଜ୍ କରିବେ ଏଇ ରେଡ଼ିଓରେ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ରେଡ଼ିଓକୁ ଟ୍ୟୁନ୍ କରି ରଖିଛି, ଯେଉଁଥିରେ ଆମେ ଦେଖୁଛୁ ବର୍ତ୍ତମାନ ଇଏ ଗୋଟେ ଷ୍ଟେସନ୍। ମୁଁ ଆପଣମାନଙ୍କୁ ଦେଖେଇଛି ଲୋକାଲ୍ ଷ୍ଟେସନ୍, ଯେଉଁଟାକି ଆପଣମାନେ ଜାଣିଛନ୍ତି। ଏଇଟା ହେଉଛି ରେଡ଼ିଓ ଚକୋଲେଟ୍ 100 104 ମେଗାହର୍ସରେ ପ୍ରସାରିତ ହେଉଛି, ଯେଉଁଟାକି ଭୁବନେଶ୍ୱରରେ ଅଛି। ଭୁବନେଶ୍ୱରରୁ ଆମ ଘର ପ୍ରାୟ ପାଖାପାଖି 50 କିଲୋମିଟର ହେବ। ବର୍ତ୍ତମାନ ୱିଦାଉଟ୍ ଏକ୍ସଟର୍ନାଲ୍ ଆଣ୍ଟିନାରେ ମୁଁ ଆପଣମାନଙ୍କୁ ଏ ଷ୍ଟେସନ୍ ଶୁଣାଉଛି। ଦେଖନ୍ତୁ, ଏରିଏଲ୍ ବର୍ତ୍ତମାନ ଉପରକୁ ବି କରିନାହିଁ, ଖାଲି ଆକୁ ଧରିଲେ ମଧ୍ୟ ଷ୍ଟେସନ୍ ବାଜୁଛି। କିନ୍ତୁ ଯେତେବେଳେ ମୁଁ ଏଇଥିରେ ଏକ୍ସଟର୍ନାଲ୍ ଆଣ୍ଟିନାକୁ ସଂଯୋଗ କରୁଛି ବା ଲଗାଉଛି, ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଏକ୍ସଟର୍ନାଲ୍ ଆଣ୍ଟିନା ଯୋଡ଼ିଦେଲି। ଦେଖନ୍ତୁ, ଷ୍ଟେସନ୍ ପୁରା କ୍ଲିଅର୍ ହେଇଗଲା ଷ୍ଟେସନ୍। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି? ବର୍ତ୍ତମାନ ଦେଖନ୍ତୁ ଆପଣ, ଏଠି 100.4 ମେଗାହର୍ସ ଚାଲିଛି, 104 ମେଗାହର୍ସ ଚାଲିଛି। ଯେତେବେଳେ ମୁଁ ୟାକୁ ବଢ଼େଇବି କିମ୍ବା କମେଇବି, ଦେଖନ୍ତୁ, ବର୍ତ୍ତମାନ ଠିକ୍ 100 ମେଗାହର୍ସ ମୁଁ ପଛକୁ ନେଇ ଆସିଲି, 103 ମେଗାହର୍ସରେ ବର୍ତ୍ତମାନ ରହିଲା। ଫିର୍ ବି ଏଇ ଷ୍ଟେସନ୍ ବାଜୁଛି। ଦେଖନ୍ତୁ, ରେଡ଼ିଓ ଚକୋଲେଟ୍ 103ରେ ମଧ୍ୟ ଚାଲୁଛି। ତାପରେ ଆପଣ ଆଗକୁ 100 ମେଗାହର୍ସ ଯିବେ, ମାନେ 105ରେ, 5ରେ ବି ଏଇ ଦେଖନ୍ତୁ। ତେଣୁ ଏଇଟା ହେଉଛି ଓଭରଲୋଡ଼ିଂ ଇସ୍ୟୁ ଅଛି ରେଡ଼ିଓରେ। କେବଳ ଏଇ ଗୋଟିଏ ଷ୍ଟେସନ୍ ନୁହଁ, ସବୁଯାକ ଷ୍ଟେସନ୍ର ଓଭରଲୋଡ଼ିଂ ହେଉଛି, ଯାହାଦ୍ୱାରା କି ଷ୍ଟେସନ୍ ଆପଣଙ୍କୁ ଲାଗିବ ବହୁତ ସାରା ଏଫ୍ ଏମ୍ ଷ୍ଟେସନ୍ ବାଜୁଛି। କିନ୍ତୁ ପ୍ରକୃତରେ ଏଥିରେ ବହୁତ ଓଭରଲୋଡ଼ିଂ ପ୍ରୋବ୍ଲେମ୍ ରହିଛି, ଯେଉଁଥିରେ କି ଏକ୍ସଟର୍ନାଲ୍ ଆଣ୍ଟିନା ଲଗାଇବା ଦ୍ୱାରା ବହୁତ ସାରା ଇମେଜ୍ କ୍ୟାଚ୍ କରୁଛି, ଷ୍ଟେସନ୍ ବଢ଼ିଯାଉଛି, ଆଉ ବାକି କିଛି ପ୍ରୋବ୍ଲେମ୍ ନାହିଁ। ଗୋଟିଏ ବର୍ଷ ହେଲା ମୁଁ ଏଇ ରେଡ଼ିଓକୁ ବ୍ୟବହାର କରୁଛି, ଏଥିରେ ବାକି କୌଣସି ବି ପ୍ରୋବ୍ଲେମ୍ ଦେଖିବାକୁ ମିଳୁନି। ବହୁତ ବଢ଼ିଆ ରେଡ଼ିଓ। ସାଥିରେ ଏଥିରେ ବ୍ଲୁଟୁଥ୍ ଅଛି, ଏସ୍ ଡି କାର୍ଡ଼ ଲଗାଇ ପାରିବେ ଏବଂ ଏହାକୁ ସ୍ଲିପ୍ ଟାଇମର୍ ମଧ୍ୟ ଆପଣ ସେଟ୍ କରିପାରିବେ, ଯେଉଁ ଅଟୋମେଟିକ୍ ଅଫ୍ ହେଇଯିବ ସ୍ଲିପ୍ ଟାଇମର୍। ଆପଣମାନେ ଦେଖୁଛନ୍ତି ସ୍ଲିପ୍ ଟାଇମର୍। ବାକି ଇଏ ଥିଲା ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କହିବେ କମେଣ୍ଟରେ।